ଭାରତ ଏସିଆ କପ୍ ଚାମ୍ପିୟନ କଲମ୍ବୋରେ ଏସିଆ କପ୍ ଜିତିଲା ଭାରତ। ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କଲା ମେନ୍ ଇନ୍ ବ୍ଲୁ। ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ଚାମ୍ପିୟନ। ସିରାଜଙ୍କ ଘାତକ ବୋଲିଂରେ ଘାଇଲା ଶ୍ରୀଲଙ୍କା, ମାତ୍ର 50 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଦିନିକିଆରେ ଭାରତ ବିପକ୍ଷରେ ଶ୍ରୀଲଙ୍କାର ସର୍ବନିମ୍ନ ସ୍କୋର। ଭାରତ ଏସିଆ କପ୍ ଚାମ୍ପିୟନ କଲମ୍ବୋରେ ଏସିଆ କପ୍ ଜିତିଲା ଭାରତ। ୱିକେଟ୍ରେ ଶ୍ରୀଲଙ୍କାକୁ ପରାସ୍ତ କଲା ମେନ୍ ଇନ୍ ବ୍ଲୁ। ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ଚାମ୍ପିୟନ। ସିରାଜଙ୍କ ଘାତକ ବୋଲିଂରେ ଘାଇଲା ଶ୍ରୀଲଙ୍କା, ମାତ୍ର 50 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଦିନିକିଆରେ ଭାରତ ବିପକ୍ଷରେ ଶ୍ରୀଲଙ୍କାର ସର୍ବନିମ୍ନ ସ୍କୋର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ସାର୍, ଏକ ଖୁସିର ଖବର, କାହିଁକି ନା ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ଚାମ୍ପିୟନସିପ୍ ପାଇଛି। ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ ଭାରତୀୟ ଦଳକୁ ଯେ ସେମାନେ ଏତେ ସୁନ୍ଦର ଭାବେ ଏଇ ଦିନିକିଆ ସିରିଜ ଏସିଆ କପ୍ଟିକୁ ଜିତିଛନ୍ତି। ଏବଂ ଏ ଯୋଉ ଦିନିକିଆ ଗୋଟେ ଆପଣ କହିଲେ ହବ ଯେ ଗୋଟେ ମିନି ୱାର୍ଲଡ କପ୍ ଟାଇପ୍ ର, ଯେହେତୁ ଏସିଆ ମହାଦେଶ ଭିତରେ ସବୁ ହେଇଛି ଏବଂ ଭଲ ଭଲ ଦିଗ୍ଗଜ ଟିମ୍ ବି ଥିଲେ, ପାକିସ୍ତାନ ବି ଥିଲା ଏବଂ ବାଂଲାଦେଶ ବି ଥିଲା ଏବଂ ଶ୍ରୀଲଙ୍କାଙ୍କୁ ଦୁଇ ଦୁଇ ଥର ଲଗାତାର ପରାସ୍ତ କଲେ, କିନ୍ତୁ ଫାଇନାଲ ମ୍ୟାଚ୍ ଏଭଳି ହବ ବୋଲି ମୁଁ କେବେ ଆଶା କରିନଥିଲି। ଯେମିତି ଗୋଟେ ଫାଇନାଲ ମ୍ୟାଚ୍ ୱାନ୍ ୱିକେଟ୍ ହେଲା ଏବଂ ତାର ଟୋଟାଲ ଶ୍ରେୟ ଯାଉଛି ସିରାଜକୁ, ତାଙ୍କର ଗୋଟେ ୟଙ୍ଗଷ୍ଟର ହେଇ ତାଙ୍କର ଯୋଉଭଳିଆ କମିଟମେଣ୍ଟ, ତାଙ୍କର ଯୋଉଭଳିଆ ସୁନ୍ଦର ବୋଲିଂ କରିଛନ୍ତି, ସେ ଯୋଉ ବୋଲିଂ ର ଶୈଳୀ ପ୍ରତ୍ୟେକ ଦିନ ତାଙ୍କର ସେଇଥିରେ ଗୋଟେ ଇମ୍ପ୍ରୁଭମେଣ୍ଟ ରହୁଛି। ତ ଏଇ ସବୁ ଦିଗରୁ ଯଦି ଦେଖିବେ ଭାରତୀୟ ଦଳ ଏବେ ବହୁତ ସୁନ୍ଦର ଫର୍ମରେ ଅଛି। କମ୍ବିନେସନ ବୋଲର ଏବଂ ପ୍ଲେୟାର ମାନଙ୍କ ଭିତରେ, ବ୍ୟାଟ୍ସମ୍ୟାନ ଏବଂ ବୋଲରଙ୍କ ଭିତରେ ଟୋଟାଲ ଟିମ୍ ଗୋଟିଏ ଟିମ୍ ହେଇ ଖେଳୁଛନ୍ତି, ଯୋଉଟାକି ଆଗାମୀ ଦିନରେ ୱାର୍ଲଡ କପ୍ ପାଇଁ ବହୁତ ବଡ ଗୋଟେ ମୋରାଲ ବୁଷ୍ଟିଂ ହବ, ମୋରାଲ ସପୋର୍ଟ ବି ହବ ଯେ ଏଭଳିଆ ଦଳ ଗୋଟେ ଏକଜୁଟ ହେଇକି ଗୋଟେ ୱାର୍ଲଡ କପ୍ କୁ ଯିବା ପୂର୍ବରୁ ଏଭଳିଆ ଚାମ୍ପିୟନ ହବା, ଏଇଟା ଗୋଟେ ଶୁଭ ସଂକେତ। ଏବଂ ଏଇ ଯୋଉ ମୌକା ଆମକୁ ମିଳିଛି ଯେ ଆମେ ଏସିଆ କପ୍ ଚାମ୍ପିୟନ ହେଇକି ଆମେ ଯାଉଛେ ୱାର୍ଲଡ କପ୍ ଖେଳିବା ପାଇଁ ଏବଂ ଟିମ୍ରେ ପ୍ରତ୍ୟେକ ପ୍ଲେୟାର ଗୋଟେ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ତ ନିଶ୍ଚିତ ଭାବେ ଏଇ ୱାର୍ଲଡ କପ୍ ପାଇଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆମେ ଏଇ ୱାର୍ଲଡ କପ୍ ଯେମିତି ହେଲେ ବି ଜିତିବା, ଆଉ ଟିମ୍ ଇଣ୍ଡିଆର ଏଇ ମନୋବଳ ନିଶ୍ଚିତ ଭାବେ ୱାର୍ଲଡ କପ୍ ଚାମ୍ପିୟନ କରିବାରେ ସହାୟକ ହବ, ସେଇଟା ମୋର ଆଶା। ନିହାତି ଭାବରେ ସାର୍, ଟସ୍ ଜିତି ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଇଣ୍ଡିଆକୁ, ତେବେ ଏଇ ଆମନ୍ତ୍ରଣ ଟସ୍ ଜିତିବା ପରେ ଏଇଟା କଣ ମହଙ୍ଗା ପଡିଲା କି? ନାଇଁ ଦେଖନ୍ତୁ, ଟସ୍ ଯିଏ ଜିତିବ ସିଏ ପ୍ରଥମେ ବ୍ୟାଟିଂ ନବା କଥା ଏବଂ ସେଇଟା ଦୁଇଟି ଯାକ କ୍ୟାପ୍ଟେନଙ୍କର ଗୋଟେ ଦଳର ନିଶ୍ଚିତ ଭାବେ ଷ୍ଟ୍ରାଟେଜି ଥିବ। ପ୍ରଥମେ ଗୋଟେ ସ୍କୋର କରିବା ଏବଂ ଟାର୍ଗେଟ ବଡ କରିକି ତାପରେ ଭଲ ବୋଲିଂ କରିକି ଅଟକେଇ ପାରିବା, ଏଇ ଷ୍ଟ୍ରାଟେଜିରେ ଯିବା କଥା। ଏବଂ ସେୟା ବି ଶ୍ରୀଲଙ୍କା ବି ଚେଷ୍ଟା କରିଥିଲେ, କିନ୍ତୁ ସିରାଜଙ୍କର ଆଜି ଯୋଉଭଳିଆ ସୁନ୍ଦର ବୋଲିଂ କରିଛନ୍ତି, ଲାଇନ୍ ଲେନ୍ଥ ହଉ କିମ୍ବା ତାଙ୍କର ସୁଇଙ୍ଗ ହଉ, ତାଙ୍କର ଲେଟ୍ କଟର୍ସ ହଉ, ସବୁ ଜିନିଷ ତାଙ୍କର ଆଜି ତାଙ୍କ ଫେଭରେ ଥିଲା। ଆଉ ତାଙ୍କୁ ସବୁ ୱିକେଟ୍ ବି ସହାୟକ ହେଇଥିଲା ଏବଂ ତାଙ୍କର ବଡି ରନ୍ ଅଫ୍ ଏବଂ ତାଙ୍କର ଯୋଉ ଫିଟନେସ୍, ତାଙ୍କର ସବୁ ଜିନିଷ ଆଜି ସିରାଜଙ୍କ ନାଁରେ ଥିଲା। ତ ସବୁ ତାଙ୍କର ଭଲ ଏକଦମ ଗୋଟେ ଯୋଉ କୁହନ୍ତି ଯୋଉଟାକୁ ଆଶା କରନ୍ତି ସେଇଭଳି ଆଜି ତାଙ୍କର ମନ ମୁତାବକ ବୋଲିଂ କରିଛନ୍ତି। ଆଉ ନିଶ୍ଚିତ ଭାବେ ଏଇଟା ସିରାଜଙ୍କ ପାଇଁ ତାଙ୍କ ଜୀବନରେ ଏଇଟା ଗୋଟେ ସର୍ବଶ୍ରେଷ୍ଠ ସ୍ପେଲ ରହିବ, କାହିଁକିନା 20-21 ରନ୍ରେ 6ଟି ୱିକେଟ୍ ନବା ଏବଂ ଦେଖେ ଇଏ ସ୍ପେଲରେ ଗୋଟେ 50 ଓଭର ମ୍ୟାଚ୍ରେ ବ୍ୟାକ୍ ଟୁ ଫାଇନାଲରେ, ଗୋଟେ ଏସିଆ କପ୍ ଭଳି ଗୋଟେ ଫାଇନାଲରେ, ଯୋଉଟାକି ଶ୍ରୀଲଙ୍କା ଦଳକୁ ଆମେ ଆଗରୁ ଭାବୁଥିଲେ ଯେ ଏତେ ମ୍ୟାଚ୍ ଜିତିଛନ୍ତି ଭାରତୀୟ ଦଳ ବିପକ୍ଷରେ ବହୁତ ଅଧିକା ମ୍ୟାଚ୍ ଜିତିଛନ୍ତି, କିନ୍ତୁ ପେନ୍ ଆଣ୍ଡ ପେପରରେ ଗୋଟିଏ ଆନାଲିସିସ୍ ଥାଏ, କିନ୍ତୁ ଯୋଉଦିନ ମ୍ୟାଚ୍ ସେଇଦିନ ଦଳ କ'ଣ ପ୍ରଦର୍ଶନ କରୁଛି ସେଇଟା ଦେଖିବାର ଥିଲା। କିନ୍ତୁ ଆମକୁ ୱାର୍ଲଡ କପ୍ରେ ଦେଖି ଯିବା ପୂର୍ବରୁ ଏତିକି ଭାବିବା ଦରକାର, ଯାହା ଆମେ ଚମ୍ପିଆନ ହେଇଛେ ସେଇଟା ବିଗତ ପାଷ୍ଟ ହେଇଗଲା, ଏବଂ ଆମକୁ ଦେଖିବାକୁ ପଡିବ ଯେ କେମିତି ପ୍ରତ୍ୟେକ ମ୍ୟାଚ୍ ଆମେ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରି ଏଇ ଯୋଉ ବୋଲିଂ କମ୍ବିନେସନରେ ଓହ୍ଲେଇଛନ୍ତି। ପର୍ଟିକୁଲାରଲି ଗୋଟେ ଯେମିତି ମୁଁ କହୁଥିଲି ଆପଣଙ୍କର ଜବାଗଲ ଶ୍ରୀନାଥ ଏବଂ ଭେଙ୍କଟେଶ ପ୍ରସାଦ ଥିଲେ, ମନୋଜ ପ୍ରଭାକର ଏବଂ କପିଲ ଦେବ ଥିଲେ, ତ ଯାହା ବି କମ୍ବିନେସନ ରହୁଥିଲା ସେମିତି ସିରାଜ ଆଉ ବୁମରାଙ୍କ କମ୍ବିନେସନଟା
कोठ ना कोठे गोटे बहुत मानने भल लगुच बुमरा जदि भी विकेट पाइना कौन सी गोटे यही मैच रे कि मैच भल कर मैच रे भी भल बोलींग भी कर तो कम्बिनेसन दिज ओपनिंग बोलींग भी बहुत जरूरी थाए एवं यहाँ वर्ल्ड कप सिराज और बुमरा जोड़ी की मत लगुच बहुत निश्चित भाव गोटे भल सक्सेसफुल जोड़ी पार निहत भाव में बहुत बहुत धन्यवाद आम सह क्रीड़ा समीक्षक सत्य रंजन शतपथी आम सह जोड़ी तमाम आलोचना करुते तो बर्तमान आम सह आम प्रतिनिधि सुशांत साहू आम सह जोड़ी होती सुशांत निहाती भाव में एक खुशी खबर भारत पर एक बड़ सफलता कहीं एशिया कप जीति भारत श्रीलंका को परास्त कला मेन इन ब्लू एंटायर टूर्नामेंट रे टीम इंडिया रो प्रदर्शन रही आप देखु पाकिस्तान विपक्ष मैच की जो प्रथम मैच भारत खेली बर्षा जो बातिल होतावर्ती जो भाव भारत दमदार कमबैक करा नेपाल एग्नेस्ट रे देखु दस विकेट रे से मैच रे विजय हासिल करवर्त आप देखि पाकिस्तान को 228 रन ने परास्त करा सेपरी भाव श्रीलंका को 41 रन ने परास्त करा जोटा आम सुपर फोर कथा कह अने पक्ष जोटा बांग्लादेश विपक्ष में मात्र 6 रन ने भारत हारी किंतु से ही मैच में भारत तार जो प्लेइंग 11 रो 5 जन खेला रेस्ट दे भारत तार बेंच स्ट्रेंथ को गोटे प्रकार टेस्ट कर हैप्पी ऑलवेज इंडिया आल्सो या ऑलवेज हैप्पी कुलदीप यादव पाकिस्तान विपक्ष मैच रे 5 विकेट और श्रीलंका विपक्ष मैच रे 4 विकेट नहीं तोपरी भाव देखा गले फाइनाल मुकाबला भारत बनाम श्रीलंका जो भाव सुपर फोर रे उभय गोटे कड़ा टक्कर होता समस्ते आशा करते बहु संख्य क्रिकेट प्रेमी आशा करते भाव गोटे आज रोमांचकर मैच देखा मिल पाए मात्र भारतीय बोलर मैने जो भाव दमदार बोली कले गोटे प्रकार सुजोग देले श्रीलंका दल को कम बैक करने को विशेषकर जोबले टस टी मानने टस पड़ नाला और पिच जोबले निरीक्षण करते जो मैंने एक्सपर्ट मैंने गोटे कथा कही पिच टी रोची बैटिंग फ्रेंडली और जो दल भी टस जितब ये बैटिंग नब मात्र जी टस जितब सी बैटिंग नब सत मात्र सी भी प्रथम बोली कर फास्ट बोलर को पिच टी सहायक हो जोटा कि सठिक प्रमाणित करते भारतीय फास्ट बोलर आप देखु प्रथम ओभर में ब्रेक थ्रू देते भारतीय फास्ट बोलर जसप्रीत बुमरा और कुशल पेरेरा प्रथम विकेट नहीं सहित गोटे ओभर में जो 4-4 विकेट नहीं सिराज जोटा सिराज जहाँफल एक प्रकार बैकफुट को चली जा श्रीलंका दल और जो शेष विकेट तार जो 2 बोल लगातार हार्दिक पांड्या नवास दल 50 रन में ऑल आउट हो जाता